ଆଇଏଏସ୍ ଅଧିକାରୀମାନେ ପ୍ରଶାସନିକ ବ୍ୟବସ୍ଥାର ଆତ୍ମସଦୃଶ ମୁଖ୍ୟ ଶାସନ ସଚିବ ଶ୍ରୀ ପ୍ରଦୀପ କୁମାର ଜେନା ସରକାରୀ ଚାକିରିରୁ ଅବସର ଗ୍ରହଣ କରିଛନ୍ତି ଗତକାଲି ରବିବାର ଥିବାରୁ ତାଙ୍କର ଅବସର ଗ୍ରହଣ ପରିପ୍ରେକ୍ଷୀରେ ଶନିବାର ଅପରାହ୍ନରେ ଲୋକସଭା ଭବନ କାର୍ଯ୍ୟାଳୟରେ ବିଦାୟୀ ମୁଖ୍ୟ ଶାସନ ସଚିବ ଶ୍ରୀ ଜେନାଙ୍କୁ ଉନ୍ନୟନ କମିଶନ ତଥା ଅତିରିକ୍ତ ମୁଖ୍ୟ ଶାସନ ସଚିବ ଶ୍ରୀମତୀ ଅନୁ ଗର୍ଗ ଅତିରିକ୍ତ ମୁଖ୍ୟ ଶାସନ ସଚିବ ଶ୍ରୀ ସତ୍ୟବତ ସାହୁ ଅତିରିକ୍ତ ମୁଖ୍ୟ ଶାସନ ସଚିବ ଶ୍ରୀ ଡିକେ ସିଂ ମୁଖ୍ୟ ଶାସନ ସଚିବ ଶ୍ରୀ ସୁରେନ୍ଦ୍ର କୁମାରଙ୍କ ସମେତ ବିଭିନ୍ନ ବିଭାଗର ପ୍ରମୁଖ ଶାସନ ସଚିବ କମିଶନ ତଥା ଶାସନ ସଚିବ ଲୋକସଭା ଭବନ ଖାରବେଳ ଭବନ ଏବଂ ଅନ୍ୟ ବିଭିନ୍ନ କାର୍ଯ୍ୟାଳୟରେ କାର୍ଯ୍ୟରତ ଥିବା ପ୍ରଶାସନିକ ଅଧିକାରୀ ଓ କର୍ମଚାରୀମାନେ ସାକ୍ଷାତ କରି ତାଙ୍କୁ ପୁଷ୍ପଗୁଚ୍ଛ ପ୍ରଦାନ ପୂର୍ବକ ଅବସରକାଳୀନ ସମ୍ଭର୍ଦ୍ଧନା ଓ ଶୁଭେଚ୍ଛା ଜଣାଇଥିଲେ ଏହି ଅବସରରେ ବିଏମ୍ସି କମିଶନର ବିଟିଏ ଉପାଧ୍ୟକ୍ଷ ଜିଲ୍ଲାପାଳ ଖୋର୍ଦ୍ଧା ଏବଂ ଅନ୍ୟ କାର୍ଯ୍ୟାଳୟରେ କାର୍ଯ୍ୟରତ ସମସ୍ତ ଭାରତୀୟ ପ୍ରଶାସନିକ ଅଧିକାରୀ ଲୋକସଭା ଭବନସ୍ଥିତ କାର୍ଯ୍ୟାଳୟରେ ସମବେତ ହୋଇ ଶ୍ରୀ ଜେନାଙ୍କୁ ଅବସରକାଳୀନ ଶୁଭେଚ୍ଛା ଜଣାଇଥିଲେ ଗତକାଲି ସନ୍ଧ୍ୟାରେ ସମସ୍ତ ଆଇଏଏସ୍ ଅଧିକାରୀମାନେ ଏକାଠି ହୋଇ ଅବସର ନେଉଥିବା ମୁଖ୍ୟ ଶାସନ ସଚିବ ଶ୍ରୀ ଜେନାଙ୍କୁ ପୂର୍ବରୁ ନ ଜଣାଇ ହଠାତ୍ ଏକକାଳୀନ ସାକ୍ଷାତ କରି ପୁଷ୍ପତୋଡ଼ା ଦେଇ ସମ୍ବର୍ଦ୍ଧିତ କରିଥିଲେ ଯାହା ଦେଖି ଶ୍ରୀ ଜେନା ଆଚମ୍ବିତ ଓ ଭାବବିବଳ ହୋଇଯାଇଥିଲେ ଯାହାକି ସେଠାରେ ଏକ ଭାବଗମ୍ଭୀର ପରିବେଶ ସୃଷ୍ଟି ହୋଇଥିଲା ଅବସର ଗ୍ରହଣ ପରିପ୍ରେକ୍ଷୀରେ ଶ୍ରୀ ଜେନା ଆଇଏସ୍ ଅଧିକାରୀଙ୍କୁ ବହୁ ପରାମର୍ଶ ଦେଇଥିଲେ ତାଙ୍କ ଚାକିରୀ ଜୀବନର ବହୁ ଆହ୍ୱାନପୂର୍ଣ୍ଣ ଅନୁଭୂତି ପ୍ରକାଶ କରିଥିଲେ ଚାକିରୀ ଜୀବନରେ ବିଭିନ୍ନ ଜିଲ୍ଲାରେ ଜିଲ୍ଲାପାଳ ବିଭିନ୍ନ ବିଭାଗର ସଚିବ ଉନ୍ନୟନ କମିଶନର ବିଭିନ୍ନ ସଂସ୍ଥାର ପ୍ରଶାସନିକ ମୁଖ୍ୟ ଏବଂ ମୁଖ୍ୟ ଶାସନ ସଚିବ ଭାବେ କାର୍ଯ୍ୟ କରିବା ଉଣେଇଶହ ଅନେଶତ ମହାବାତ୍ୟା ପରଠାରୁ ରାଜ୍ୟର ବିକାଶ ଫାଇଲିନ୍ ବାତ୍ୟା ଏବଂ ବିଭିନ୍ନ ସମୟର ବିପର୍ଯ୍ୟୟ ପରିଚାଳନା କୋଭିଡ୍ ମହାମାରୀ ମୁକାବିଲାଠାରୁ ବାହାନକା ଟ୍ରେନ୍ ଦୁର୍ଘଟଣା ଦୁଃଖଦ ସମୟରେ କାର୍ଯ୍ୟ ପରିଚାଳନା ପର୍ଯ୍ୟନ୍ତ ବିଭିନ୍ନ କାର୍ଯ୍ୟରେ ତାଙ୍କର ସହକାରୀ କାର୍ଯ୍ୟ ସେ କିପରି ଭାବରେ ଗୁରୁତ୍ୱ ଦେଇ ନିର୍ବାହ କରିଥିଲେ ସେ ସମ୍ପର୍କରେ କହିଥିଲେ ଆଗାମୀ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁ ପୁରୀ ରଥଯାତ୍ରା ପରିପ୍ରେକ୍ଷୀରେ ସମ୍ପୃକ୍ତ ପ୍ରଶାସନିକ ଅଧିକାରୀମାନଙ୍କୁ ଅଧିକ ସମନ୍ୱିତ ରଖି କାର୍ଯ୍ୟ କରିବାକୁ ସେ ପରାମର୍ଶ ଦେଇଥିଲେ ଶ୍ରୀ ଜେନାଙ୍କୁ ଲୋକସଭା ଭବନରେ ବହୁ ପ୍ରଶାସନିକ ଅଧିକାରୀ ଓ କର୍ମଚାରୀମାନେ ସାକ୍ଷାତ କରି ଅବସରକାଳୀନ ଶୁଭେଚ୍ଛା ଜଣାଇଥିଲେ ଅବସର ପରେ ସେ ନୂତନ ମୁଖ୍ୟ ଶାସନ ସଚିବ ଶ୍ରୀ ମନୋଜ ଆହୁଜାଙ୍କୁ ସ୍ୱାଗତ କରିଥିଲେ ଶ୍ରୀ ଜେନା କହିଛନ୍ତି ଯେ କଳାହାଣ୍ଡି ଅବସ୍ଥାପିତ ସମୟରୁ ଉଣେଇଶହ ନବେ ବ୍ୟାଜର ମନୋଜ ମୋର ଭଲ ବନ୍ଧୁ ଏବଂ ମୋ ପରେ ସେ ଧର୍ମଗଡ଼ର ଉପଜିଲ୍ଲାପାଳ ଭାବେ ଦାୟିତ୍ୱ ନେଇଥିଲେ ସେହିଭଳି ଆଜି ମୋ ପରେ ସେ ମୁଖ୍ୟ ଶାସନ ସଚିବ ପଦରେ ଦାୟିତ୍ୱ ଗ୍ରହଣ କରିଥିବାରୁ ସେ ଅତ୍ୟନ୍ତ ଖୁସି ବ୍ୟକ୍ତ କରୁଛନ୍ତି ବୋଲି ପ୍ରକାଶ କରି ତାଙ୍କୁ ଶୁଭେଚ୍ଛା ଜଣାଇଥିଲେ ବ୍ୟୁରୋ ରିପୋର୍ଟ ନାଗରାଜ ନ୍ୟୁଜ୍